গুড মৰ্ণিং ওড়িশা আজি ডিচেম্বৰ ষোল্ল তাৰিখ শনিবাৰ তিনিটি গুৰুত্বপূৰ্ণ নিউজ উপে আচন্তু নজৰ পকাই আপোনালোক ভাল পাই স্বৰূপ গোটে গোটেই লাইক নিশ্চিতভাৱে ৰখিদে এনেলক্ৰাইব কৰিব নম্বৰ ওৱান দি হাজাৰ চবিছৰু সমস্ত নূ যাত্ৰীবাহী গাড়ীৰে লাগিব ভি এল্টি দি হাজাৰ চবিছ জানুৱাৰী পহিলৃত হেবস্ত নাত্ৰীবাহী গাড়ীৰে ভেকিল লোকেশ্যন ট্ৰাকিং ডিভাইছ ভি এল টি ড লাগিব এনেই শুক্ৰবাৰ ৰাজ্যহন বিভাগ পক্ষ বিজ্ঞপ্তি প্ৰকাশ পাইছে এতিসহত দি হাজাৰ চাবিছ জুন তিৰিছা

পুৰুণা গাড়ীৰে লাগিব ভি এল টি বাণিজ্যন বিভাগ পক্ষু বিজ্ঞপ্তিৰে কুহিছে যে ভি এল টি ডগাই নিমন্তে ডিচেম্বৰ একত্ৰিছ সুদ্ধা পঞ্জিকৃত হৈ গাড়ীগুড়িক তাৰিখ কোহল কৰা এই গাড়ীগুড়িকেৰে দি হাজাৰ চাবিছ জুন তিৰিছ সুদ্ধা ভি এল টি ডি লগাইক পাৰিব কিন্তু দি হাজাৰ চবিছ ৰু পঞ্জিকৰণ হবাৰে নিয়ম কোহল হ'ব নে ভি এল টি ডি লাগিছে না নাই পঞ্জিকৰণ সময়ে যাঞ্চ হ'ব ৰাজ্যৰে ভি এল টি ডি প্ৰকল্প পৰিচালনা ভূৱনেশ্বৰ চন্দ্ৰশেখৰপুৰ ঠাই এক কমাণ্ড চেণ্টৰ কৰা কাৰ্যকাৰী কৰিব নিমন্তে বি এছ্টৱেৰ প্ৰস্তুত কৰিছে নম্বৰ টু ৰাজ্য খাদ্য সুৰক্ষা যোজনাৰ অৱধি আছে মুখ্যমন্ত্ৰী নবীন পট্টনা ৰাজ্য খাদ্য সুৰক্ষা যোজনাৰ অৱধি মুখ্যমন্ত্ৰী নবীন পট্টনা আঁচবৰ্শক বৃদ্ধি কৰিছে সূচনাযোগ্য যে ৰাজ্য খাদ্য সুৰক্ষা যোজনাৰে ৰাজ্যৰ তিনি লক্ষাৰ নশ তেই পাৰিবাৰৰ নক্ষ সতানবে হাজাৰ পঞ্চাৱন জি অন্তৰ্ভুক্ত হৈছিল যদি প্ৰত্যেক মাগ্ৰ মাছক পাঁচ কেজি লেখাইওল পাওঁ দবিশ জানুৱাৰী এক ঠাৰ দজাৰ অতি ডিচেম্বৰ একত্ৰিছ পৰ্যন্ত এই সুবিধা পাই ৰাজ্যৰ সমস্ত হিটাধিকাৰী এতিপ্য় ৰাজ্য চৰকাৰ বৰ্ষক দুইশ পচাশ কোটি টকা হিচাপে পাঁচ বৰ্ষেৰে বাৰশ পচাশ কোটি টকা নিজ পাণ্ঠিৰু ଖର୍ଚ୍ଚ କରିବେ ନମ୍ବର ଥ୍ରୀ ଫେବୃଆରୀ ଷୋହଳରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ ଷୋହଳରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି ମାର୍ଚ୍ଚ କୋଡ଼ିଏ ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ସରିବ ଫେବୃଆରୀ ଷୋହଳରୁ ଯୁକ୍ତ ଦୁଇ କଳା ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ ଶୁକ୍ରବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀ ମଧ୍ୟ ଘୋଷିତ ହୋଇଛି ପ୍ରଥମେ ଷୋହଳ ତାରିଖ ଦିନ ବିଜ୍ଞାନ ପରୀକ୍ଷା ରହିଛି ପରଦିନ ଅର୍ଥାତ୍ ସତର ତାରିଖ ଦିନ କଳା ଓ ବାଣିଜ୍ୟ ପରୀକ୍ଷା ହେବ ମିଳିଥିବା ସୂଚନା ଆଧାରରେ ଚଳିତ ବର୍ଷ ବିଜ୍ଞାନରେ ପ୍ରାୟ ନବେ ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏହା ସହ କଳାରେ ପ୍ରାୟ ଚାରିଲକ୍ଷ ଓ ବାଣିଜ୍ୟରେ ପ୍ରାୟ ସତୁରି ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେବା ନେଇ ସୂଚନା ରହିଛି ନମ୍ବର ଫୋର୍ ପ୍ରଥମ ଗ୍ରେନ୍ ଏଟିଏମ୍ ସ୍ଥାପନ କରିବେ ରାଜ୍ୟ ସରକାର ଏଟିଏମ୍ରୁ ବାହାରିବ ଚାଉଳ ଗହମ ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବାକୁ ଯାଉଛି ଗ୍ରେନ୍ ଏ ଟିଏମ୍ সূচনা মুক প্ৰাথমিক পৰ্যায়ৰ ৰাজধানী ভূৱনেশ্বৰৰ মঞ্চেশ্বৰ ৰাজ্যৰ প্ৰথম গ্ৰেন এটি এম প্ৰতিষ্ঠা হ'ব বিশ্ব খাদ্য কাৰ্যক্ৰম ডব্লু এফ এফ পি আৰু খাদ্য যোগাণ খাউটি কল্যাণ বিভাগৰ মিলিত সহযোগে এই এটি এটা এই এটি এস্তা ফলত ৰাচন কাৰ্ডধাৰী মানে আউ কণ্ট্ৰোল দোকান আগৰে লম্বা লাইন লগাই ড়া হব নাই লোকে টিপ' চিহ্নৰে বায়োমেট্ৰিক যাঞ্চ কৰা এটি এম্ৰ টকা ভৰি চাউল বাহিব এই এটি এম স্থাপনাই ডব্লু এফ এফ পি সমস্ত প্ৰকাৰৰ সহযোগ প্ৰদান কৰিব

ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବାକୁ ସମସ୍ତ ନିଯୋଗ ଏବଂ ଶ୍ରଦ୍ଧାଳୁଙ୍କୁ ନିବେଦନ କରାଯାଇଛି ସୁଆର ମୁହାସୁଆରଙ୍କୁ ପେପର ବ୍ୟାଗ୍ କପଡ଼ା ବ୍ୟାଗ୍ ବେତ ବାଉଁଶରେ ତିଆରି ସାମଗ୍ରୀରେ ତିଆରି ହୋଇଥିବା ଚାଙ୍ଗୁଡ଼ି ଉପକରଣ ବ୍ୟବହାର କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ୍ମୁକ୍ତ ସହରକୁ ସରସ ସୁନ୍ଦର କରିବାକୁ

ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ ମଧ୍ୟରେ ଏକ ଅଭିନବ ବନ୍ଧୁତ୍ୱ ମାଧ୍ୟମରେ ନବସୃଜନ ଇକୋସିଷ୍ଟମକୁ ବୃଦ୍ଧି କରିବା ପାଇଁ ବୁଝାମଣାପତ୍ରର ଡ୍ରାଫ୍ଟକୁ ଅନୁମୋଦନ ମିଳିଛି ପଞ୍ଚମ ଭାରତ ଆମେରିକା ବାଣିଜ୍ୟ ଆଲୋଚନା ଆପ୍ ମାର୍ଚ୍ଚ ଆଠରୁ ଦଶ ମଧ୍ୟରେ ଆମେରିକାର ବାଣିଜ୍ୟ ସଚିବ ଜିନା ରାଇମୋଣ୍ଡାଙ୍କ ଗସ୍ତ ସମୟରେ ଦୁଇହଜାର ତେଇଶ ମାର୍ଚ୍ଚ ଦଶ ତାରିଖରେ ଅନୁଷ୍ଠିତ ହୋଇଥିଲା ବୈଠକରେ ଯୋଗାଣ ଶୃଙ୍ଖଳା ଜଳବାୟୁ ଓ ସ୍ୱଚ୍ଛ ପ୍ରଯୁକ୍ତିବିଦ୍ୟା ସହଯୋଗ ଅନ୍ତର୍ଭୁକ୍ତ ଡିଜିଟାଲ ଅର୍ଥନୀତିକୁ ଆଗେଇ ନେବା ଏବଂ ବିଶେଷ କରି ଏସ୍ଏମ୍ଇ ଏବଂ ଷ୍ଟାର୍ଟଅପ୍ ପାଇଁ ମହାମାରୀ ପରବର୍ତ୍ତୀ ଅର୍ଥନୈତିକ ପୁନରୁଦ୍ଧାରକୁ ସୁଗମ କରିବା ଉପରେ ରଣନୈତିକ ଧ୍ୟାନ ଦେଇ ବାଣିଜ୍ୟ ଆଲୋଚନା ପୁନଃ ଆରମ୍ଭ କରାଯାଇଥିଲା ନମ୍ବର ଏଇଟ୍ ରାଜସ୍ଥାନ ପାଇଲା ନୂଆ ମୁଖ୍ୟମନ୍ତ୍ରୀ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଜନଲାଲ ଶର୍ମା ଶୁକ୍ରବାର ରାଜ୍ୟପାଳ କଲରାଜ ମିଶ୍ରା ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି ଜୟପୁରର ଐତିହାସିକ ଆଲବର୍ଟ ହଲ୍ ବାହାରେ ଅନୁଷ୍ଠିତ ହୋଇଥିବା ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଦିୟା କୁମାରୀ ଏବଂ ପ୍ରେମଚାନ୍ଦ ବୌର୍ୱା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନମ୍ବର ନାଇନ୍ ଲୋକସଭା ନିର୍ବାଚନ ଲଢ଼ିବେ ଲାଲୁଙ୍କ ଝିଅ ରୋହିଣୀ ଗୁରୁବାର ଆର୍ଜେଡି ସୁପ୍ରିମୋ ଲାଲୁ ପ୍ର প্রসা যাদবক ঝিও রোহিণী আচার্য ঔরঙ্গাদর দাউদনগরের পৌঁছাতে রোহিণী আগমন সহনৈতিক আলোচনা পুঁথে তীব্র হয়েছে সে কারাট লোকসভা নির্বাচন মণ্ডী নির্বাচন প্রতিদ্বন্দ্বিতা করা এক জোরদার আলোচনা হয়েছে সে দাউদনগর পাদ দেওয়া তাঁক সমর্থক মানে জোর স্লোগান দেওয়া আর নম্বর টেন রুষি আর্থিক অবস্থা গুরুতর অন্ডা মহঙ্গা দেশবাসী ক্ষমা মগিলে পুতিন ୟୁକ୍ରେନ୍ ସହ ଯୁଦ୍ଧରେ ଫସିଥିବା ରୁଷିଆର ଆର୍ଥିକ ଅବସ୍ଥା ଏବେ ଜଟିଳ ହେବାକୁ ଲାଗିଲାଣି ମୁଦ୍ରାସ୍ଫୀତି ବଢ଼ି ବଢ଼ି ଚାଲିଥିବା ବେଳେ ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍ ମୂଲ୍ୟବୃଦ୍ଧି ସମସ୍ୟା ପାଇଁ ଦେଶବାସୀଙ୍କ ନିକଟରେ କ୍ଷମା ନିବେଦନ କରିଛନ୍ତି କେବଳ ଏତିକି ନୁହେଁ ରାଷ୍ଟ୍ରପତି ଦେଶର ଅନିଶ୍ଚିତ ଆର୍ଥିକ ସ୍ଥିତିକୁ ମଧ୍ୟ ସ୍ୱୀକାର କରିଛନ୍ତି ଯାହାକୁ ଏବେ ଦୁର୍ଲଭ ସ୍ୱୀକାରୋକ୍ତି ବୋଲି କୁହାଯାଉଛି ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ପ୍ରାରମ୍ଭରୁ ଅଚାନକ ଅଣ୍ଡା ଦରରେ ଚାଳିଶ ପ୍ରତିଶତ ବୃଦ୍ଧି ହୋଇଥିଲା ତେବେ ଦେଶର ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦର କିପରି ଥିବ ତାହା ସହଜରେ ଅନୁମାନ କରାଯାଇପାରେ ନମ୍ବର ଇଲେଭେନ୍ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି ବିଧାୟକ ପାଣ୍ଠି ଚାରି କୋଟିରୁ ସାତ କୋଟି ଟଙ୍କାକୁ ବୃଦ୍ଧି ଦିଲ୍ଲୀ ସରକାର ବିଧାୟକ ପାଣ୍ଠିକୁ ଚାରି କୋଟିରୁ ସାତ କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ଏଥିସହ ଦିଲ୍ଲୀ ଭାଜପା ବିଧାୟକମାନେ ଏହାକୁ ଦଶ କୋଟିକୁ ବୃଦ୍ଧି କରିବାକୁ ସରକାରଙ୍କଠାରେ ଦାବି କରିଛନ୍ତି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଶୁକ୍ରବାର ଦିଲ୍ଲୀ ସରକାର ବିଧାୟକଙ୍କ ପାଣ୍ଠି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଗୃହରେ ବିଧାୟକ ପାଣ୍ଠି ବୃଦ୍ଧି ବିଷୟରେ ମନ୍ତ୍ରୀ ସୌରଭ ଭରଦ୍ୱାଜ ସମସ୍ତଙ୍କୁ ସୂଚନା ଦେଇଛନ୍ତି ଲୀ ବିଧାନସଭାର ତିରିଶ ବର୍ଷ ପୂରଣ ହେବା ପରେ ବାଚସ୍ପତି ସମସ୍ତ ସଦସ୍ୟ ତଥା ଦିଲ୍ଲୀର ଲୋକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନମ୍ବର ଟୁଏଲ୍ ଲୋକସଭା ନିର୍ବାଚନ ପାଇଁ ନାଗପୁରରୁ ବିଗୁଲ୍ ଫୁଙ୍କିପାରେ କଂଗ୍ରେସ ଅଠେଇଶ ଡିସେମ୍ବରରେ ନାଗପୁରରେ କଂଗ୍ରେସ ଏହାର ଶହେ ଅଣଚାଳିଶତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି ଏହି ଅବସରରେ ଦଳ ନାଗପୁରରେ ଏକ ବଡ଼ ରାଲିର ଆୟୋଜନ କରିବ ଯେଉଁଥିରେ ଦଳର ସମସ୍ତ ବରିଷ୍ଠ ନେତାମାନେ ଯୋଗଦେବେ କୁହାଯାଉଛି ଯେ ଏହି ରାଲି ମାଧ୍ୟମରେ କଂଗ୍ରେସ ଲୋକସଭା ନିର୍ବାଚନ ଦୁଇ ହଜାର ଚବିଶ ପାଇଁ ବିଗୁଲ ଫୁଙ୍କିବ କଂଗ୍ରେସ ପାର୍ଟିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି ଯେ ପ୍ରତିଷ୍ଠା ଦିବସରେ ଆୟୋଜିତ ହେବାକୁ ଥିବା ଏହି ରାଲିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲ ଗାନ୍ଧି ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯୋଗଦେବେ ନମ୍ବର ଥାର୍ଟିନ୍ ଆକ୍ସନ୍ ମୋଡ୍ରେ ନୂଆ ମୁଖ୍ୟମନ୍ତ୍ରୀ ଭାଜପା କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ଘର ଉପରେ ଚଢ଼ିଲା ବୁଲ୍ଡୋଜର ମଧ୍ୟପ୍ରଦେଶର ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଆରମ୍ଭରୁ ଆକ୍ସନ୍ ମୋଡ଼୍ରେ ଅଛନ୍ତି କ୍ଷମତାକୁ ଆସିବାର ଗୋଟିଏ ଦିନ

অনুযায়ী এপৰ্যন্ত ধন জীৱন নষ্ট হবাৰ কোনো খবৰ হস্তাল প্ৰায় না তেৰৰে পাকিস্তানে এই কম্পন অনুভূত হৈছিল এই পূৰ্ব ডিচেম্বৰ চাৰিৰে বি পাকিস্তানে ভূকম্প অনুভূত হৈছিল

ନାହିଁ ବାରାଣସୀର ଜ୍ଞାନବ୍ୟାପୀ ପରିସର ଭଳି ମଥୁରାର ଏଦ୍ଗାଗ ହରିସରର ସର୍ଭେ କରିବାକୁ ମୁସଲମାନ ପକ୍ଷ ସୁପ୍ରିମକୋର୍ଟରେ ପିଟିସନ୍ ଦାଖଲ କରିଥିଲେ ନମ୍ବର ସିକ୍ସଟିନ୍ ମହୁଆ ମୈତ୍ର ମାମଲା ଜାନୁଆରୀ ତିନିରେ ହେବ ପରବର୍ତ୍ତୀ ଶୁଣାଣି ଶୁକ୍ରବାର ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଟିଏମ୍ସି ନେତ୍ରୀ ତଥା କ୍ରିଷ୍ଣାନଗର ଲୋକସଭା ସାଂସଦ ମହୁଆ ମୈତ୍ରଙ୍କ ଆବେଦନର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି ସୁପ୍ରିମକୋର୍ଟଙ୍କ ଶୁଣାଣି ତିନି ଜାନୁଆରୀ ଦୁଇ ହଜାର ଚବିଶକୁ ଘୁଞ୍ଚାଇ ଦିଆଯାଇଛି ତେବେ ଶୁଣାଣି ଆରମ୍ଭ ହେବା ମାତ୍ରେ ବେଞ୍ଚର ଅଧ୍ୟକ୍ଷ ଜଷ୍ଟିସ୍ ସଞ୍ଜୀବ ଖାନ୍ନା କହିଥିଲେ କି ସେ ଏହି ପିଟିସନ୍ ପଢ଼ିନାହାନ୍ତି ଏବଂ ପଢ଼ିବା ପରେ ଶୁଣାଣି ଆରମ୍ଭ କରିବେ ସକାଳେ ସବୁ ଡକ୍ୟୁମେଣ୍ଟ ମିଳିଥିବାରୁ ସ୍କାନ୍ କରିବା ପାଇଁ ତାଙ୍କ ପାଖରେ ସମୟ ନଥିଲା ତେଣୁ କିଛି ଦିନ ସମୟ ମାଗିଥିଲେ ଜଷ୍ଟିସ୍ ସଞ୍ଜୀବ୍ ଖାନ୍ନା নম্বর সেভেন্টি ইচ্ছা চিঠি লিখলে মহিলা বিচারপতি উত্তরপ্রদেশের জনে মহিলা বিচারপতি ইচ্ছা মৃত্যুর অনুমতি সিজেআই কিঠি লিখি উক্ত মহিলা বিচারপতি কহ্বা অনুযায়ী তাঁর বহু অপমানিত করা তা বহু আঘাত দিয়েছে এবং বর্তমান সে মরিব চাহুমান এই পরিপ্রেক্ষী সিজিআই আহ্লাব হাইকোর্টকে রিপোর্ট মানি সূচনার প্রকাশ ইউপি জেলার জনে মহিলা বিচারপতি যৌন নির্যাতনার অভিযোগ করে ইচ্ছা দাবি এনে সে

সমস্ত কলেজ আৰু বিশ্ববিদ্যালয় আণ্টি ৰগিং পদক্ষেপ নিজব আণ্টি ৰগিং কমিটি স্কুৱাড গঠন গুৰুত্বপূৰ্ণ স্থান মানে চিচিটিভি লগাইব সচেতনতা সৃষ্টি কৰিব আয়োজন কৰিব বিশ্ববিদ্যালয় অনুদান আয়োগ ইউজি পক্ষ নিৰ্দেশনা জাৰি কৰা শিক্ষানুষ্ঠানগুড়িক কলেজৰ বিভিন্ন স্থান নিকটেৰে বসষ্টপ্ৰে সচেতনতা পোষ্টৰ লাগাইব বুকলেট্ৰে আগিং সচেতনতা উল্লেখ কৰাব সবু বিভাগ নামলেখা চেণ্টৰ লাইব্ৰেৰী ক্য আদি স্থানে পোষ্টৰ লাগিব এই পোস্টর ইউজি সর ওয়েবসাইট ডব্লু ডব্লু ডবল ডট ইউজিসি ডট এসি ডট ইন উপলব্ধ রয়েছে যদি কেহি র্যাগিং করা মানসিক যন্ত্রণায় রয়ে ও কর্তৃপক্ষ কোনোসি পদক্ষেপ গ্রহণ নকর তবে এ ক্ষেত্রে ন্যাশনাল আটি র্যাগিং হেল্পলাইন নম্বর পাঁচ পাঁচ দুই দুই র যোগাযোগ কৰিব পৰামৰ্শ দিয়া যায় শিক্ষানুষ্ঠানগুড়িক ছাত্ৰ ছাত্ৰী নিমিতভাৱে ভাৱ বিনিময় কাৰ্যক্ৰম কৰিব বিশৃংখলা সৃষ্টি কৰাৰ ছাত্ৰ ছাত্ৰীক চিহ্ন কৰিব শিক্ষানুষ্ঠানে আণ্টি ৰগিং চেতনী লাগিব হষ্টেলগিক অচানক পৰিদৰ্শন কৰা শৌচা যাঞ্চ কৰিব কোৱা যায় সমস্ত ৱেবচাইটকু অপডেট ৰখা সৈতে নোডাল অফিচৰ তথ্য দেউজিচি পক্ষু কুহিছে নম্বৰ নাইণ্টি প্ৰকাশ পাই ৰাজ্য মেডিকা অফিচৰ পদবী পৰীক্ষা ফল প্ৰকাশ পাই ৰাজ্যৰ মেডিকেল অফিচৰ পদবী পৰীক্ষা ফল দ্বিহাজাৰ তেইছ চাবিছ বৰ্ষেৰে প্ৰকাশিত বিজ্ঞপ্তি অনুযায়ী হৈ পৰীক্ষাৰে ৰাজ্যৰ সমুদায় দুই হাজাৰ তিনিশ বয়ানবে ডা্তৰী ছাত্ৰ ছাত্ৰী সফল হৈছিল এনেই শুক্ৰবাৰ ওপিএছ কাৰ্যালয় পক্ষ নম্বৰ টুৱেণ্টি তিনিবৰ্ষ ভেঞ্জুলা ঠাইত তেল কি ভাৰত ତିନିବର୍ଷ ପରେ ଭେଞ୍ଜୁଆଲାଠାରୁ ପୁଣି ଥରେ ତେଲ କିଣିବ ଭାରତ ପେଟ୍ରୋଲିୟମ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ସୂଚନା ଦେଇଛନ୍ତି ସେ କହିଛନ୍ତି ଯେ ଭାରତ ଭେଞ୍ଜୁଆଲାଠାରୁ ଅଶୋଧିତ ତୈଳ କିଣିବାକୁ ଯାଉଛେ କାରଣ ଅନେକ ଭାରତୀୟ ରିଫାଇନାରୀ ଅଧିକ ପରିମାଣରେ ଅଶୋଧିତ ତୈଳ ବିଶୋଧନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଅକ୍ଟୋବର ମାସରେ ଭେଞ୍ଜୁଆଲା ଉପରେ ଥିବା କଟକଣାରେ ଆମେରିକା ସାମାନ୍ୟ କୋହଳ କରିଥିଲା ଏବେ ତିନି ବର୍ଷ ପରେ ପୁଣି ଥରେ ଭେଞ୍ଜୁଆଲାଠାରୁ तेल आमदानी भारत नम्बर ट्वेन्टी ग्राहकको एसबिआई र झटका गृह अटो व्यक्तिगत ऋण महँगा भारतीय स्टेट बैंक ग्राहक बड झटका ब्याङ्क यहाँ ऋणको महँगा गरिदिन्छ ऋण लागि सुध दर दस दशमिक एक शून्य प्रतिशत रु बढे दस दशमिक दुई पाँच प्रतिशत हुन्छ फल गृह ऋण अटो ऋण व्यक्तिगत ऋण आदि ইএমআই বৃদ্ধি পাইব। এসবিআই এম ঘোষণা করেছে শুক্রবার লাগু হয়েছে তদনুযায়ী এম সিএলআর রেট আঠ প্রশতর আঠ দশমিক আঠ পাঁচ প্রত্যেক রভর ননাইট এম সিএলআর দর আঠ প্রশত রয়েছে হলে একমাস এবং তিন মাছ অবধি লাগি এই দর আঠ দশমিক এক পাঁচ প্রত বৃদ্ধি পাই আঠ দশমিক দুই শূন্য প্রত্যেক ছমসিএলআর শূন্য দশমিক এক শূন্য প্রত বৃদ্ধি করা ଋଣ ଦର ବୃଦ୍ଧି ପାଇ ଆଠ ଦଶମିକ ପାଞ୍ଚ ପାଞ୍ଚ ପ୍ରତିଶତ ହୋଇଛି ଏମ୍ସିଏଲ୍ଆର୍ର ଅର୍ଥ ହେଉଛି ସର୍ବନିମ୍ନ ଋଣହାର ଯେଉଁଥିରେ କୌଣସି ବ୍ୟାଙ୍କ୍ ଗ୍ରାହକଙ୍କୁ ଋଣ ଦେଇଥାଏ ନମ୍ବର ଟ୍ୱେଣ୍ଟି ଟୁ ସେୟାର ବଜାରକୁ ପୁଣି ଫେରିଲା ଉତ୍ସାହ ସର୍ବକାଳୀନ ସ୍ତରକୁ ଛୁଇଁଲା ସେନ୍ସେକ୍ସ ନିଫ୍ଟି শুক্রবার শেয়ার বজার কারবার আরম্ভাব জবরদস্ত উৎসাহ দেখছে সেনসেক্স এবং নিপ্টি নূয়া শিখরে পৌঁছিছে ফেডে রিজর্ভ পলিসি বৈঠক পরে দুই হাজার চব্বিশ মার্চ মাছের সুধার কমাইব সম্ভাবনা থাকছে ফলে এর প্রভাব ভারতীয় সেয়ার বজারে দেখাছে কারবার আরম্ভূ ন্যাশনাল স্টক এসচেঞ্জ সূচকাঙ্ক শূন্য দশমিক চার পাঁচ বৃদ্ধি সহ একুশ হাজার দুইশ অনাশি দশমিক দুই পাঁচ সূচক শূন্য দশমিক চারি চার প্রত বৃদ্ধি পায়ু হাজার আটশো একুশ দশমিক পৌঁছা ন যাত্রা কলে পড়ি ভিজা ভারত সমেত তেতটি দেশ ভিজা আবশ্যকতা ছাড় করা নিষ্পতি ইরান এর অর্থ হচ্ছে যে ভারতীয় নগরিক মানে আরান যাত্রা করা ভিজা আবশ্যক করবে না ইরান সাংস্কৃতিক ঐতিহ্য পর্যটন এবং হস্ততন্ত্র মন্ত্রী এজাটোল্লা চৰগামী এই নিষ্পত্তি উদ্দেশ্য হ'ল পৰ্যটন আগমনক বৃদ্ধি কৰা বিশ্বৰ বিভিন্ন দেশৰু অধিক পৰিদৰ্শক আকৰ্চিত কৰিব নম্বৰ টুৱেণ্টি ফ'ৰ বিহাৰে মহগা হ'ল পেট্ৰোল ভাৰতৰ ইন্ধন দৰ প্ৰত সকাালৈ সংশোধিত হৈ থাকে জুন দুই হাজাৰ সতৰ পূৰ্ব প্ৰত্যৰ দিনৰে ইন্ধন দৰৰে সংশোধন হৈছিল দেশৰ বিভিন্ন ৰাজ্যৰে পেট্ৰল ডিজেল মূল্যৰে বৃদ্ধি দেখাছে বিহাৰ পেট্ৰোল ছয়য়া পইচা আৰু ডিজেল

নম্বৰ টুৱেণ্টি নীতিশ উপাধিনা নেতৃত্বক মজবুত কৰিব কয় শ্ৰেয় ইণ্ডিয়ান প্ৰিমিঅৰ লিগ আইপিএল দ্বিহাৰ চাবিশ্ৰ কোলকাতা নাইট ৰাইডৰছৰ অধিনাকত্বে ভাৰতীয় মিডিল অৰ্ডাৰ বেটৰ শ্ৰেয়ায়াৰ श्रेयस एक बृत्तिर गत सिजन को विभिन्न समस्यार सम्मुखीन पडिला जपरिक आघात जो मोर अनुपस्थिति नेतृत्व नेतृत्वले दल भल प्रदर्शन गरिसीजे केकेयर त उपअिनायक दायित्व नेतृत्वको मजबुत गरिपार बोली केकेयर गत थर सप्तम स्थान रहेन्ट सेभेन सत दशमिक आठ मिलियन डलरे नहेला फिफा विश्वकप दुई हजार बइसे लियोनेल मेसी पिन्धिति छ जर्सी କତାରରେ ଚାଲିଥିବା ଦୁଇହଜାର ବାଇଶ ବିଶ୍ୱକପ୍ରେ ଆର୍ଜେଣ୍ଟିନା ମେଗାଷ୍ଟାର୍ ଲିଓନେଲ୍ ମେସି ପିନ୍ଧିଥିବା ଛଅଟି ଜର୍ସି ନିଲାମରେ ସାତ ଦଶମିକ ଆଠ ମିଲିୟନ୍ ଡଲାରରେ ବିକ୍ରି ହୋଇଛି ଲିଓନେଲ୍ ମେସି ମ୍ୟାଚ୍ରେ ପିନ୍ଧିଥିବା ଆଇକୋନିକ୍ ହାଲୁକା ନୀଳ ଓ ଧଳା ରଙ୍ଗର ଆର୍ଜେଣ୍ଟିନା ଜର୍ସିକୁ ତାଙ୍କର ଐତିହାସିକ ଦୁଇହଜାର ବାଇଶ ଫିଫା ବିଶ୍ୱକପ୍ ଅଭିଯାନ ଭାବରେ ବର୍ଣ୍ଣନା କରାଯାଇଥିଲା ସୋଥେବି କହିଛନ୍ତି ଯେ ଆର୍ଜେଣ୍ଟିନା ତାରକାଙ୍କ ଜର୍ସି ରେକର୍ଡ଼ ମୂଲ୍ୟରେ ବିକ୍ରି ହୋଇଛି ଯାହା ଚଳିତ ବର୍ଷ ନିଲାମରେ ବିକ୍ରି ହୋଇଥିବା କ୍ରୀଡ଼ା ସ୍ମାରକପତ୍ରର ସବୁଠାରୁ ମୂଲ୍ୟବାନ ଜିନିଷ ଅଟେ ନମ୍ବର ଟ୍ୱେଣ୍ଟି ଏଇଟ୍ ବିଶ୍ୱକପ୍ ପରେ ପୁଣି ମଇଦାନକୁ ଫେରିବାକୁ ପ୍ରସ୍ତୁତ କୋହଲି ଟେଷ୍ଟ ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା କଲେ ଯାତ୍ରା ପୁଣି ଥରେ କୋହଲି ଏକ ନୂଆ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଛବିଶ ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ୍ ପ୍ରସ୍ତୁତି ପାଇଁ ଦଶ ଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକା ଗସ୍ତ କରିଛନ୍ତି କୋହଲି କାଜୁଆଲ୍ ଡ୍ରେସ୍ରେ ବିମାନ ବନ୍ଦରରେ ନଜର ଆସିଛନ୍ତି ବିରାଟ ବିମାନ ବନ୍ଦର କର୍ମଚାରୀଙ୍କୁ ମଧ୍ୟ ସେଲ୍ଫି ଦେଇଛନ୍ତି ଯାହାର ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଉଛି ନମ୍ବର ଟ୍ୱେଣ୍ଟି ନାଇନ୍ ମାହିଙ୍କ ଜର୍ସି ନମ୍ବରକୁ ରିଟାୟାର୍ କଲା ବିସିସିଆଇ एणिक भारतीय को क्रिकेटरको मियो सात नम्बर जर्सी भारत सर्वश्रेष्ठ अधिनायक महेन्द्र सिंह धोनी को एक सम्मान भारतीय क्रिकेट बोर्ड माही जर्सी नम्बर सात कु सब्दिन रिटायर घोषणा मास्टर ब्लास्टर सचिन तेन्दुलकरको पर द्वितीय खेलाडी भावे धोनी जर्सी नम्बर क्रिकेट र अवसर नै इन्डिया क्रिकेट प्रति माही अवदान बीसीसीआई यो निष्पत्ति नै बाध्य तेणु टि इन्डिया र क्याप्टेन कुलको ट्रिब्युट नम्बर जर्सी ଭାରତୀୟ କ୍ରିକେଟ୍ରୁ ଅବସର ଦେଇଛି ବିସିସିଆଇ ନମ୍ଘର ଥାର୍ଟି ମଞ୍ଚରେ ଗୀତ ଗାଉ ଗାଉ ଟଳି ପଡ଼ିଲେ ଯୁବ କଣ୍ଠଶିଳ୍ପୀ ପେଡ୍ରୋ ହେନେରିକ୍ পৰলোকৰে ব্ৰাজিলৰ ফেমছ কণ্ঠশিপী পেড্ৰো হেন্ৰিক বুধবাৰ ব্ৰাজিল্ৰে এক ধাৰ্মিক কাৰ্যক্ৰমেৰে তিৰিছ বৰ্ষীয় পেড্ৰো মঞ্চত গাওঁতে হেলে গীত গাই দৰ্শক কথা বাৰ্তা কৰিব সময়েৰে অভিনয়ক উপভোগ কৰাৰ দেখিব মিলিছিল কিন্তু হঠাৎ সেই তাই চেটাচূন্য হৈগলে বুধবাৰ ব্ৰাজিলৰে ঘটি থকা ঘটনা যা সমিত কৰিছে বাস আজিপাই এইটি ৰখিব পুণি নে এছ চি লেটেষ্ট অপডেট সেইপৰ্যন্ত বিদায় নেওে জয় হিন্দ জয় ভাৰত